ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗକୁ ନେଇ ଆସନ୍ତୁ, ଗୋଟିଏ ଆମ୍ବୁଲାନ୍ସ ନିଅନ୍ତୁ, ତା ସହିତ ଆଉ ଗୋଟିଏ ମାଗଣା ନେଇଯାଆନ୍ତୁ। ଆସନ୍ତୁ, ରିଅଲମି ରିଅଲ ସି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ଗୋଟିଏ ଆମ୍ବୁଲାନ୍ସ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। ଗୋଟିଏ ଆମ୍ବୁଲାନ୍ସ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। ଆସନ୍ତୁ, ଯାତ୍ରା ବୁଲିବାର ମଜା ନିଅନ୍ତୁ ଏବଂ ଗୋଟିଏ ଆମ୍ବୁଲାନ୍ସ କିଣିକିରି ତା ସାଥିରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। ଆପଣମାନଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କୁ ଧରି ଆମର ଏହି ଟାଉନ୍ ହଲ୍ ନିକଟକୁ ଆସନ୍ତୁ, ଗୋଟିଏ ଆମ୍ବୁଲାନ୍ସ କିଣିଦିଅନ୍ତୁ ଏବଂ ତା ସହିତ ସମ୍ପୂର୍ଣ୍ଣ ଆଉ ଗୋଟିଏ ମାଗଣା ନେଇଯାଆନ୍ତୁ। ରିଅଲମି ରିଅଲ ସି ଆସନ୍ତୁ, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି, ମନେ ରଖନ୍ତୁ ବାଏ ୱାନ୍ ଗେଟ୍ ୱାନ୍ ଫ୍ରି। ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ମନେ ରଖନ୍ତୁ, ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ, ଆମର କରିକି ଆସନ୍ତୁ, ଆପଣଙ୍କ ପରିବାର ବର୍ଗକୁ ନେଇ ଆସନ୍ତୁ, ଗୋଟିଏ ଅମୂଲ୍ୟ କିଣନ୍ତୁ, ତା ସହିତ ଆଉ ଗୋଟିଏ ମାଗଣା।